ହଜି ଯାଉଥିବା ଲୋକଲାକେ ଫେରଘାଏ ବଛାବା ଲାଗି ନିଆରା ଚେଷ୍ଟା ବୌଦ୍ଧ ଜିଲ୍ଲା ଧାର୍ମିକ ଆର୍ ସାଂସ୍କୃତିକ ମହାସଂଘ ତରଫୁ କରାଯାଇଥିବାର ନୂଆଖାଇ ଭେଟଘାଟନେ ପୁରୁଣା ଲୋକଲାର ଝଲକ ଦେଖବାକେ ମିଳିଛି। ଶହେନୁ ଅଧିକା ସାଂସ୍କୃତିକ ଦଲ ଭାଗ ନେଇ ନିଜର କଳାର ପ୍ରଦର୍ଶନ କରିଛନ୍। ଭରପୁର ମଜା ଉଠେଇଛନ୍ ଦର୍ଶକମାନେ। ଦେଖୁନି ରିପୋର୍ଟ। ଚାଲିଛେ ପାରମ୍ପରିକ ନାଚ ଗାନା, ଢୋଲ ନିଶାନ ତାସା ମହୁରୀ ସୁରେ ସୁରେ ନାଚୁଛନ୍ କଳାକାର। ହଜି ଯାଉଥିବା ଲୋକଲା ଯେନ୍ତାକି ସୁଲ ସୁଆଙ୍ଗ ତଣ୍ଡ ନାଚ ସବର ସବରେନ୍ ପତର ସୌରା ବିନାକାର ନାଚଥି ଝୁମୁଛନ୍ ହଜାର ହଜାର ଦର୍ଶକ। ଇଦୁରୁଷ ବୌଦ୍ଧ ଜିଲ୍ଲା ରେଙ୍ଗାଲି ଗାଁରେ ବୌଦ୍ଧ ଜିଲ୍ଲା ଧାର୍ମିକ ଆର୍ ସାଂସ୍କୃତିକ ମହାସଂଘ ତରଫୁ କରାଯାଇଥିବା ନୂଆଖାଇ ଭେଟଘାଟର ଖାଲି ଲୋକନାଚ ନାଇଁ, ସେ ଧୁନକେଲ ଦାସକାଠିଆ ଘୁଡ଼କା ବାଗି ଲୋକବାଦ୍ୟ ଫିଲ୍ ଲୋକଙ୍କର ମନ ମୁହୁଛେ। ଦିନୁ ତିନକେ ହଜି ଯାଉଥିବା ଲୋକଲାକେ ଫେରଘାଏ ଉଜ୍ଜୀବିତ କରବା ଲାଗି ଅନୁଷ୍ଠାନ ତରଫୁ କରାଯାଇଛେ ଇନିଆରା ଚେଷ୍ଟା। କଳାକାରମାନେ ମଚାନ୍ନେ ନାଚ ଗୀତ କରି ଦୁଇ ପଇସା କମେଇଥିବାର ବେଲେ ଦର୍ଶକମାନେ ବି ଇଟାର ଭରପୁର ମଜା ଉଠେଇଛନ୍। ଆମ ବୌଦ୍ଧ ଜିଲ୍ଲା ମାଟିର କଳାକୁ ଆମେ ପରିମାର୍ଜିତ କରିବା ପାଇଁ ଆମେ ଆମର ଯେଉଁ ଅଛି ବୌଦ୍ଧ ଜିଲ୍ଲା ଧାର୍ମିକ ସାଂସ୍କୃତିକ ସେବା ମହାସଂଘ ନାମରେ ଆମେ ଗୋଟିଏ ନୂତନ ସଂଘ ଗଠନ କରିଛୁ। ସେଇ ମାଧ୍ୟମରେ ଆମେ ସମସ୍ତ କଳାକାରମାନଙ୍କୁ କିପରି ଭାବରେ ଏକତ୍ରିତ କରି ଏ କଳାକୁ ବଞ୍ଚାଇବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏ ଆୟୋଜନ ଲାଗି ତାମାନେ ପ୍ରାୟ ପାଖାପାଖି 40-45 ଦଳ ଆସିଛନ୍। ସେମାନଙ୍କ ତାଙ୍କର ନୃତ୍ୟ କିଏ କିଏ ତାମାନେ କୀର୍ତ୍ତନ୍ୟ ଏଇ ମାଧ୍ୟମରେ ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରିଛନ୍। ଆଉ ତାହାକେ ଆମେ ଆମର ଗାଁର ସମସ୍ତ ସଭ୍ୟ ସଭ୍ୟା ସମସ୍ତେ ମିଶିକିରି ସହଯୋଗ ବି କରିଛନ୍। ନୂଆଖାଇ ଭେଟଘାଟ ଚାଲିଛେ, ଯେନ୍ତାକରି ଲୋକମାନଙ୍କର କଳା ମାନେ ଲୁକାୟିତ କଳା ମାନେ ଏଠାରେ ପ୍ରଦର୍ଶନ କରୁଛନ୍ ମଞ୍ଚରେ। ଆଉ ବହୁତ ବଢ଼ିଆ ଲାଗୁଛେ, ଯେନ୍ଟାକି ଆମେ ନାଇଁ ଦେଖୁଥାଇ ବାହାର କେବେ ନାଇଁ ଦେଖିପାରୁଥାଇ। ଧୁନକେଲ ହେଲା କି ବିଭିନ୍ନ ଢୋଲ ମାନେ ବାଦ୍ୟ ମାନେ ଯେନ୍ଟାକି ନୂଆ ନୂଆ ଜିନିଷ ଗୁଡ଼ାକ ଯେନ୍ଟାକି ପ୍ରଦର୍ଶିତ ହେଉଛି, ଆମେ ଦେଖିକିରି ତାର ମଜା ନେଉଛୁ, ଭଲ ଭଲ ଲାଗୁଛେ। ଆମେ ହେଉଛନ୍ତି ତୁଳସୀକଟା ମା ବୈଷ୍ଣୋ ଦେବୀ କୀର୍ତ୍ତନ୍ୟ ମଣ୍ଡଳୀ। ଆଉ ଆମେ ଗୁରୁ କପୁରଚନ୍ଦ ଦେବତାଙ୍କର ଗୁରୁ କୀର୍ତ୍ତନ ଶିକ୍ଷା କରୁଛୁ। ଆଉ ଆମେ ଇନେ ନୂଆଖାଇ ମହୋତ୍ସବ ହେଉଛେ ବୋଲି ଜାଣିକିରି ଆମେ ଏନ୍କେ କୀର୍ତ୍ତନ ଆମର ସଂକୀର୍ତ୍ତନ୍ୟ ମଣ୍ଡଳୀ ସମସ୍ତେ ପ୍ରଦର୍ଶନ କରିବାର ଲାଗି ଆସିଛୁ। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ କଣ୍ଟାମାଲ ବ୍ଲକର ସୈନୁ ଅଧିକା ସାଂସ୍କୃତିକ ଦଳ ହଜି ଯାଉଥିବା ଲୋକଲାର ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ହିସାବରେ କଣ୍ଟାମାଲ ବିଧାୟକ କହ୍ନେଇଚରଣ ଡାଙ୍ଗ, ସମ୍ମାନିତ ଅତିଥି ହିସାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଯୋଗ ଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ନୂଆଖାଇ ଭେଟଘାଟ ମାଧ୍ୟମରେ ଆମର ଅଞ୍ଚଳର ଲୋକକଲା ବଞ୍ଚିପାରବା ବୋଲି କହିଛନ୍ ଲୋକମାନେ। ଲୋକକଳା ଭିତରେ ଆଧୁନିକତା ପ୍ରବେଶ କରିଯିବା ଦୃଷ୍ଟିରୁ ତାର ମୌଳିକତାଟା ନଷ୍ଟ ହେଉଛି, କ୍ଷୁର୍ଣ୍ଣ ହେଉଛି। ତେଣୁ ଏଇଠି ଯେଉଁ କର୍ମକର୍ତ୍ତାମାନେ କଣ୍ଟାମାଳ ବ୍ଲକ କଳାକାର ସଂଘର କର୍ମକର୍ତ୍ତା ବନ୍ଧୁମାନେ ଏଇଠି ସୁନ୍ଦର ଭାବରେ ନୂଆଖାଇ ଭେଟ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାଚୀନ କଳା ସଂସ୍କୃତିର ପୁନରୁତ୍ଥାନ ପାଇଁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି। ଆମେ କଳା ପ୍ରବେଶ କରିବା ଲାଗି ଆମେ ବିଣାକାରିଆ କାରଣେ ଆମେ କଳା ପ୍ରବେଶନ କରୁଛୁ। ଏମିତି ଏମିତି ଭାଇମାନେ କିଏ ଖଞ୍ଜିନୀ କିଏ ତାପରେ ଆମର ନଚଣିଆ କିଏ ବିଣାକାରିଆ କିଏ କାରାଣୀ କିଏ କୀର୍ତ୍ତନ୍ୟ ଲେଡ଼ିଜ କୀର୍ତ୍ତନ ମଣ୍ଡଳୀ ଏମିତି ସବୁ ଜମା ହେଇକି ଭାଇମାନେ କଲୁ। ଏ ଯାତ୍ରା ଲାଗି ପ୍ରୋବ ଅଛେ ମୋତେ 8 ବର୍ଷରୁ ଦେବୀ ମନେ ଖେଳିଲା ଯେ ଧୁନ କୁଲା କୁଲା ଗୋଟେ ଧୁନ ବାଡ଼ିଟେ ହାଣ୍ଡିଟେ ହଁ ଓହେରା ଗୋଟେ ଏ ସବୁ ଜିନିଷ ତାକଟା ତିଆରି ହେଇଛେ। ହଁ ଏ ଜିନିଷ ହେବାର ଯାଇକିରି ସେ ଦେବୀ ସେ ପାଇବ, ନହେଲେ ନାଇଁ ପାଇପାରେ, ତା ନାଁ ନହେଲେ ବୁଡ଼ିଯିବା। ମୁଇଁ ଏଇଟା ବଞ୍ଚାଇ ରଖିଛେ। ହଜାର ହଜାର ବର୍ଷ ତଳେ କୌଣସି ଏକ କଳାକାର ଭଗବାନଙ୍କର ଈଶ୍ୱରଙ୍କର ଆଶୀର୍ବାଦ ହେତୁ ବା ଦେବୀଙ୍କର ମାନେ ଆଶୀର୍ବାଦ ହେତୁ ସେ ଧନୁ ଗୋଟେ ନେଇ କୁଲା ଗୋଟେ ନେଇ ଏବଂ ରାସ୍ତାରେ ପଡ଼ିଥିବା ଗୋଟେ ହାଣ୍ଡି ନେଇ ସେ ଗୋଟେ ଛୋଟ ବୟସରୁ 10-12 ବର୍ଷର ଗୋଟେ ପିଲା ସେ ଆସ୍ତେ ଆସ୍ତେ ବଜେଇ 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 ଗାଈ ଚରାଉଥିଲା ସେ ଜଙ୍ଗଲ ଭିତରେ ବଜେଇ ବଜେଇ ଟିକେ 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 ସେ ଜାଣିଲା ଯେ ଗୋଟେ ଧୁନକେଲ ଗୋଟେ ବାଜା ସୃଷ୍ଟି ହୋଇପାରିବ।
କଳା ସଂସ୍କୃତି ପରମ୍ପରାକେ ନେଇ ପଶ୍ଚିମ ଓଡ଼ିଶା ଦେଶ ବିଦେଶରେ ବନେନା କମିଛେ। ହେଲେ ଏଇ ଆଧୁନିକ ଯୁଗର ବିକାଶ ଧାରାରେ ବହୁତେ ଲୋକକଳା ଦିନୁ ଦିନକେ ଲୋପ ପାଇବାକେ ବଇଲାନ। ଗାଁ ଗଲିନୁ ସହର ତ ଯେନ୍ କଳା ସଂସ୍କୃତି ପରମ୍ପରା ଫି ତିହାନେ ଦେଖିବାକେ ମିଳୁଥିଲା, ଆଜିକାଲି ସେଟା କାଁ ଭା ଦେଖିବାକେ ମିଳୁଛେ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।